ଜୟ ଜଗନ୍ନାଥ ସାଙ୍ଗମାନେ। କାଲି ଥିଲା ବୁଧବାର ଆଉ ଘରକୁ ଆସିଯାଇଥିଲା ଫ୍ରେଶ୍ ଫ୍ରେଶ୍ ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ମୋର ବହୁତ ଫେଭରେଟ୍। ଆପଣମାନଙ୍କର ଫେଭରେଟ୍ କି ନାହିଁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଚାଲନ୍ତୁ ଦେଖିବା ଚିଙ୍ଗୁଡ଼ି ତରକାରୀ କେମିତି ବନେଇବା। ଚିଙ୍ଗୁଡ଼ିକୁ ପ୍ରଥମେ 3ରୁ 4 ଥର ଭଲ ଭାବରେ ପରିଷ୍କାର ଭାବେ ଧୋଇଦେବା। ସେଥିରେ ପକାଇଦେବା ହଳଦୀ ଆଉ ଲୁଣ। ତାପରେ ଚିଙ୍ଗୁଡ଼ି ଗୁଡ଼ିକୁ ଭଲ ଭାବରେ ଗୋଳେଇ ନେବା। ଆଉ ୱେଟ୍ କ'ଣ ପାଇଁ? ଗ୍ୟାସ୍ରେ ବସାନ୍ତୁ କଡ଼େଇ ଆଉ କଡ଼େଇରେ ପକାନ୍ତୁ ତେଲ। ତେଲ ଗରମ ହେଲା ପରେ ଚିଙ୍ଗୁଡ଼ି ଗୁଡ଼ିକୁ ସେଥିରେ ପକାଇ ଭଲ ଭାବେ ଭାଜି ନେବା। ଭଜା ହେଇଛି କି ନାହିଁ କେମିତି ଜାଣିବା? ଚିଙ୍ଗୁଡ଼ି ଗୁଡ଼ିକ ନାଲି ହେବା ଯାଏ ଭାଜିବା ଏବଂ ଆପଣମାନେ ଦେଖିପାରୁଥିବେ, ଚିଙ୍ଗୁଡ଼ିଟି ଭଲ ଭାବେ ନାଲି ହୋଇସାରିଛି। ତ ସେଥିରୁ ମୁଁ କଡ଼େଇରୁ ଚିଙ୍ଗୁଡ଼ି ଗୁଡ଼ିକ କାଢ଼ିଦେଲି ଏବଂ ସେହି ତେଲରେ କଟା ହୋଇ ରଖିଥିବା ଆଳୁକୁ ପକାଇ କିଛି ସମୟ ତାକୁ ଭାଜିଦେଲି। ତ ଏଠି ମୁଁ ଚୋପା ଛଡ଼ା ଆଳୁ ନେଇଛି। ଆପଣ ଚାହିଁଲେ ଚୋପା ଲଗା ଆଳୁ ନେଇପାରିବେ, ସେଇଟା ଆପଣଙ୍କର ମର୍ଜି। ତ ଏଠି ଆପଣ ଦେଖିପାରୁଥିବେ, ଆଳୁଟି ମୋର ଭଲ ଭାବେ ଭାଜି ହୋଇସାରିଲାଣି। ମସଲା ପାଇଁ ନେଇଦେଇଛୁ ପିଆଜ, ଅଦା, ରସୁଣ, ତାକୁ ଫାଇନ୍ ପେଷ୍ଟ କରିଦେଇଛୁ। ଦେନ୍ ଗ୍ୟାସ୍ରେ ବସି ଦେଇଛୁ କଡ଼େଇ ଆଉ କଡ଼େଇରେ ପକାଇ ଦେଇଛୁ ତେଲ। ଦେନ୍ ସେଥିରେ ପକାଇ ଦେଇଛୁ କିଛି ଗୋଟା ଗରମ ମସଲା, ତାପରେ ଦୁଇଟି କଞ୍ଚା ଲଙ୍କା। ତାକୁ 2 ମିନିଟ୍ ଭାଜି ସାରିଲା ପରେ ସେଥିରେ ପକାଇ ଦେଇଛୁ କାଶ୍ମୀର ଚିଲି ଆଉ ମସଲା ଗୁଡ଼ିକୁ ସେଥିରେ ପକାଇ 2 ମିନିଟ୍ ଯାଏ ଟିକେ କଷି ଦେଇଛୁ। ଦେନ୍ ତାପରେ ପୁଣି ଆଉ ଟିକେ ରାଗ ପାଇଁ ଲଙ୍କା ଗୁଣ୍ଡ ପକାଇ ତାକୁ 2ରୁ 3 ମିନିଟ୍ ଭଲସେ କଷି ଦେଇଛୁ। ଭଲସେ କଷି ହୋଇଗଲା ପରେ ସେଥିରେ ପକାଇ ଦେଇଛୁ ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ। ତରକାରୀର ଟେଷ୍ଟ ବଢ଼ାଇବା ପାଇଁ ସେଥିରେ ଆମେ ଚିକେନ୍ ମସଲା, ଧନିଆ ମସଲା ଆଉ ଜିରା ମସଲା ଆଡ଼୍ କରି ତାକୁ 3ରୁ 5 ମିନିଟ୍ ଭଲ ଭାବେ କଷି ଦେଇଛୁ। ତ ତାପରେ ସେଥିରେ ଆଡ଼୍ କରିଦେଇଛୁ କଟା ହୋଇଥିବା ଟମାଟୋ। ଟମାଟୋ ଆଡ଼୍ କରିସାରିଲା ପରେ ତାକୁ ପୁଣି 2ରୁ 3 ମିନିଟ୍ ଭଲ ଭାବେ କଷି ଦେଇଛି। କଷି ସାରିଲା ପରେ ସେଥିରେ ଆଡ଼୍ କରିଦେଇଛି ଭଜା ହୋଇଥିବା ଆଳୁ। ଆଳୁକୁ 4ରୁ 5 ମିନିଟ୍ ଭଲ ଭାବେ ମସଲା ସହ କଷି ସାରିଲା ପରେ ସେଥିରେ ମୁଁ ଦେଇଦେଇଛି ପାଣି। ପାଣିକୁ ଦେଇକି ଆଳୁ ଗୁଡ଼ିକ ସିଝିବା ପାଇଁ ତାକୁ ଘୋଡ଼େଇ ଦେଇଛି। ଏବେ 5ରୁ 6 ମିନିଟ୍ ମ୍ୟାକ୍ସିମମ୍ ଘୋଡ଼େଇ ସାରିଲା ପରେ ଦେଖିପାରୁଥିବେ, ଆଳୁଟି ମୋର ଭଲ ଭାବେ ସିଝି ଯାଇଛି। ଆଉ ସେଥିରେ ମୁଁ ପକାଇ ଦେଇଛି ଭଜା ହୋଇଥିବା ଚିଙ୍ଗୁଡ଼ି। ଚିଙ୍ଗୁଡ଼ିକୁ ପକାଇ ଭଲ ଭାବେ 2ରୁ 3 ମିନିଟ୍ ଗୋଳେଇ ତାକୁ ଫୁଟିବା ପାଇଁ ଛାଡ଼ି ଦେଇଛି। ଏବେ ତରକାରୀ ଫୁଟି ସାରିଲା ପରେ ସେଥିରେ ମୁଁ ଶେଷରେ ଆଡ଼୍ କରିଦେଇଛି ଗରମ ମସଲା ଆଉ କଟା ହୋଇଥିବା ଧନିଆ ପତ୍ର। ଗରମ ମସଲା ଆଉ ଧନିଆ ପତ୍ର ପକାଇ ସାରିଲା ପରେ ଟେଷ୍ଟି ଟେଷ୍ଟି ଚିଙ୍ଗୁଡ଼ି ତରକାରୀ ମୋର ରେଡ଼ି ହୋଇଯାଇଛି। ଆରେ ଆରେ, ରୁହନ୍ତୁ, ଯାଉଛନ୍ତି କୁଆଡ଼େ? ଲାଇକ୍, ସବସ୍କ୍ରାଇବ୍ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବା ପାଇଁ ଜମାରୁ ଭୁଲିବେନି। ଧନ୍ୟବାଦ।